ଚାଲନ୍ତୁ ଆଜି ଦେଖିବା ପ୍ରାକୃତିକ କାବ୍ୟଧାରା। এই ପ୍ରାକୃତିକ କାବ୍ୟଧାରାରୁ ସବୁଥିରେ ମାନେ କ୍ୱେଶ୍ଚନ୍ ଆସୁଛି, ନେଟ୍ରେ ଆସିଛି, ଆଉ ପିଜିଟିରେ ତ ଏଥିରୁ 2-3ଟି କ୍ୱେଶ୍ଚନ୍ ଆସିଛି। ଓପିଏସ୍ସିରେ ମଧ୍ୟ ଯେଉଁ ପିଜିଟି ହେଇଥିଲା ସେଥିରୁ ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଆସିଥିଲା। ଚାଲନ୍ତୁ ଯେଉଁଗୁଡ଼ା ଜରୁରୀ କ୍ୱେଶ୍ଚନ୍ ସେସବୁ ଏଥିରେ ଅଛି, ଚାଲନ୍ତୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଲା ପରିମଳା କାବ୍ୟର ଲେଖକ କିଏ? ପ୍ରଥମ କ୍ୱେଶ୍ଚନ୍ ହେଉଛି ପରିମଳା କାବ୍ୟର ଲେଖକ କିଏ? ପରିମଳା ଅପସନ୍ ହେଉଛି ଏ ର ହେଉଛି ବିଷ୍ଣୁ ଦାସ, ବି ନରସିଂହ ସେଣ, ସି କାର୍ତ୍ତିକ ଦାସ, ଡି ହେଉଛି ଦନାଇ ଦାସ। ସଠିକ୍ ଆନ୍ସର ହେଉଛି ନରସିଂହ ସେଣ। 2 ନମ୍ବର କ୍ୱେଶ୍ଚନ୍ ହେଉଛି ପ୍ରତାପ ରାୟଙ୍କର ଶଶିସେଣା କେଉଁ ପ୍ରକାର କାବ୍ୟ? ପ୍ରତାପ ରାୟଙ୍କର ଶଶିସେଣା କେଉଁ ପ୍ରକାର କାବ୍ୟ? ଏ ର ଅଛି କାଳ୍ପନିକ କାବ୍ୟ, ବି ର ଅଛି ଐତିହାସିକ କାବ୍ୟ, ସି ର କିମ୍ବଦନ୍ତୀମୂଳକ କାବ୍ୟ ଓ ଡି ର ଅଛି କଷ୍ଟ କାବ୍ୟ। କ୍ୱେଶ୍ଚନଟାକୁ ଭଲସେ ପଢ଼ନ୍ତୁ ଥରେ, ତାପରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଶଶିସେଣା ହେଉଛି କାଳ୍ପନିକ କାବ୍ୟ। ଠିକ ଅଛି। ତାପରେ 3 ନମ୍ବର କ୍ୱେଶ୍ଚନ୍ ହେଉଛି ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ଅପସନ୍ ଅଛି ହରିହର ନରେନ୍ଦ୍ର, ବି ର ଅଛି ଲୋକନାଥ ବିଦ୍ୟାଧର, ସି ର ଧନଞ୍ଜୟ ଭଞ୍ଜ, ଡି ର ଶିଶୁ ଶଙ୍କର ଦାସ। ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ସି ହେଉଛି କରେକ୍ଟ ଆନ୍ସର, ଧନଞ୍ଜୟ ଭଞ୍ଜ। ଠିକ ଅଛି। ତାପରେ କ୍ୱେଶ୍ଚନ୍ ମାଦଳାସା କାବ୍ୟର ବିଷୟବସ୍ତୁ କେଉଁ ପୁରାଣରୁ ଆସିଛି? 4 ନମ୍ବର କ୍ୱେଶ୍ଚନ୍ ମାଦଳାସା କାବ୍ୟର ବିଷୟବସ୍ତୁ କେଉଁ ପୁରାଣରୁ ଆସିଛି? ଅପସନ୍ ଏ ର ଅଛି ବିଷ୍ଣୁ ପୁରାଣ, ବି ର ଅଛି ଶିବ ପୁରାଣ, ସି ର ଅଛି ମାର୍କଣ୍ଡେୟ ପୁରାଣ, ଡି ର ଅଛି ହରିବଂଶ। ଭଲସେ କ୍ୱେଶ୍ଚନଟିକୁ ପଢ଼ନ୍ତୁ, ତାପରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମାଦଳାସା କାବ୍ୟର ବିଷୟବସ୍ତୁ କେଉଁ ପୁରାଣରୁ ଆସିଛି? ଏଟା ମାର୍କଣ୍ଡେୟ ପୁରାଣରୁ ଆସିଛି। ବୁଝିଗଲା? 5 ନମ୍ବର କ୍ୱେଶ୍ଚନ୍ ରହସ୍ୟମଞ୍ଜରୀ ଗ୍ରନ୍ଥର ରଚୟିତା କିଏ? ରହସ୍ୟମଞ୍ଜରୀ ଗ୍ରନ୍ଥର ରଚୟିତା କିଏ? ରହସ୍ୟମଞ୍ଜରୀ ଅପସନ୍ ଏ ର ଅଛି ଲୋକନାଥ ବିଦ୍ୟାଧର, ବି ର ଅଛି ଦେବଦୁର୍ଲ୍ଲଭ ଦାସ, ସି ର ଅଛି ଶିଶୁ ଶଙ୍କର ଦାସ, ଡି ର ଅଛି ନରସିଂହ ସେଣ। ରହସ୍ୟମଞ୍ଜରୀ ଗ୍ରନ୍ଥର ରଚୟିତା କିଏ? ରହସ୍ୟମଞ୍ଜରୀ ଗ୍ରନ୍ଥର ରଚୟିତା ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା କେଉଁ କାବ୍ୟର ବିଷୟବସ୍ତୁ ପ୍ରାଚୀନ କାହାଣୀ ଉପରେ ଆଧାରିତ? କେଉଁ କାବ୍ୟର ବିଷୟବସ୍ତୁ ପ୍ରାଚୀନ କାହାଣୀ ଉପରେ ଆଧାରିତ? ଅପସନ୍ ଅଛି କାଞ୍ଚନଲତା, ବି ର ଅଛି ମାଦଳସା, ସି ର ଅଛି ଶଶିସେଣା, ଡି ର ଅଛି ଇଚ୍ଛାବତୀ। କେଉଁ କାବ୍ୟର ବିଷୟବସ୍ତୁ ପ୍ରାଚୀନ କାହାଣୀ ଉପରେ ଆଧାରିତ? କେଉଁ କାବ୍ୟର ବିଷୟବସ୍ତୁ ପ୍ରାଚୀନ କାହାଣୀ ଉପରେ ଆଧାରିତ? ଏହାର ଆନ୍ସର ହେଉଛି ସି ଶଶିସେଣା। ବୁଝିଗଲା? ଏ ଆନ୍ସର ହେଉଛି ଶଶିସେଣା। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଓଡ଼ିଆର ପ୍ରଥମ ଐତିହାସିକ କାବ୍ୟ କେଉଁଟି?
ଓଡ଼ିଆର ପ୍ରଥମ ଐତିହାସିକ କାବ୍ୟ କେଉଁଟି? ଅପସନ୍ ହେଉଛି ଏ ରହୁଛି ରହସ୍ୟ ମଞ୍ଜରୀ, ବି ମାଦଳସା, ସି କାଞ୍ଚି କାବେରୀ, ଡି ରୁକ୍ମଣୀ ବିବାହ। ପ୍ରଥମ ଐତିହାସିକ କାବ୍ୟ କୋଉଠି କୁହ? ଏଇଟା ତ ସମସ୍ତେ ପୁରା ଜାଣିଥିବେ ବୋଧେ। ପ୍ରଥମ ଐତିହାସିକ କାବ୍ୟ ହେଉଛି କାଞ୍ଚି କାବେରୀ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ରୁକ୍ମଣୀ ବିବାହ କାବ୍ୟର କବି କିଏ? ରୁକ୍ମଣୀ ବିବାହ କାବ୍ୟର କବି କିଏ? ଏ ର ଅଛି ଅର୍ଜୁନ ଦାସ, ବି ର ଅଛି ରାମ ଦାସ, ଆଉ ସି ର ଅଛି କାର୍ତ୍ତିକ ଦାସ, ଡି ର ଅଛି ଚାନ୍ଦ ଦାସ। ରୁକ୍ମଣୀ ବିବାହ ଏଇଟା ବହୁତ ଥର ପରୀକ୍ଷାରେ ଆସିଥାଏ। ରୁକ୍ମଣୀ ବିବାହ କାବ୍ୟର କବି କିଏ? ସମସ୍ତେ ବି ଜାଣିଥିବେ କାର୍ତ୍ତିକ ଦାସ। କରେକ୍ଟ ଆନ୍ସର। ଠିକ ଅଛି। ତାପରେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାଦଳସା କେଉଁ ଧରଣର କାବ୍ୟ? ମଦଳସା କେଉଁ ଧରଣର କାବ୍ୟ? ମଦଳସା କେଉଁ ଧରଣର କାବ୍ୟ? କାଳ୍ପନିକ କାବ୍ୟ, ବି ପୌରାଣିକ କାବ୍ୟ, ସି ବୈଷ୍ଣବ କାବ୍ୟ, ଡି ରାମ କାବ୍ୟ। ମଦଳସା ହେଉଛି କାଳ୍ପନିକ କାବ୍ୟ। ଠିକ ଅଛି। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ବିଷ୍ଣୁ ଦାସ କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରିଥିଲେ? ବିଷ୍ଣୁ ଦାସ କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରୁଥିଲେ? ବିଷ୍ଣୁ ଦାସ କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରୁଥିଲେ? ଏ ର ଅଛି ରଘୁନାଥ ହରିଚନ୍ଦନ, ବି ର ଅଛି ହରିହର ମର୍ଦ୍ଦରାଜ, ସି ର ଅଛି ଚନ୍ଦ୍ରଶେଖର ଭଞ୍ଜ, ଡି ର ଅଛି କୁଞ୍ଜ ବିହାରୀ ଭ୍ରମର ବର। ବିଷ୍ଣୁ ଦାସ କେଉଁ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରୁଥିଲେ? କରେକ୍ଟ ଆନ୍ସର ହେଉଛି ରଘୁନାଥ ହରିଚନ୍ଦନ। ଠିକ ଅଛି। ଆରେ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଗୋପୀଚନ୍ଦନ କାବ୍ୟର ରଚୟିତା କିଏ? ବୁଝିଲା ନା? ଗୋପୀଚନ୍ଦନ କାବ୍ୟର ରଚୟିତା କିଏ? ଅପସନ୍ ଅଛି କଣ୍ଠ ଦାସ, ବି ର ଅଛି ଚାନ୍ଦ କବି, ସି ର ଅଛି କାର୍ତ୍ତିକ ଦାସ, ଡି ର ଅଛି ବିଷ୍ଣୁ ଦାସ। ଗୋପୀଚନ୍ଦନ କାବ୍ୟର ରଚୟିତା ହେଉଛନ୍ତି ଚାନ୍ଦ କବି। ଠିକ ଅଛି। ତାପରେ ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରସଗୁଲିଆ ଚଉତିଶା କାହାର ରଚନା? ଏଟା ସମସ୍ତେ ଜାଣିଥିବେ ବୋଧେ, କମେଣ୍ଟ କର। ରସଗୁଲିଆ ଚଉତିଶା କାହାର ରଚନା? ଅପସନ୍ ଅଛି ଏ ର ଶ୍ରୀ କ୍ଷୀର ଦାସ, ବି ର ଅଛି ନରସିଂହ ସେଣ, ସି ର ଅଛି ଦାମୋଦର ଦାସ, ଡି ର ଅଛି ବିଷ୍ଣୁ ଦାସ। ରସଗୁଲିଆ ଚଉତିଶାଟି କାହାର? ସଠିକ ଆନ୍ସର ହେଉଛି ଦାମୋଦର ଦାସ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ 13 ନମ୍ବର କ୍ୱେଶ୍ଚନ୍ ହେଉଛି କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦବଦ୍ଧ କାବ୍ୟ? କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦବଦ୍ଧ କାବ୍ୟ? ପ୍ରଥମ ଛନ୍ଦବଦ୍ଧ କାବ୍ୟ କୋଉଠି? ଅପସନ୍ ଅଛି ଉଚ୍ଚ ଅଭିଳାଷ, ଉଷାଭିଳାଷ, ବି ର ଅଛି ରାମ ବିବାହ, ସି ର ଅଛି ରହସ୍ୟ ମଞ୍ଜରୀ, ଡି ର ଅଛି ପରିମଳ। କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦବଦ୍ଧ କାବ୍ୟ?
ସଠିକ୍ ଆନ୍ସର ହେଉଛି ରାମ ବିବାହ। 14 ନମ୍ବର କ୍ୱେଶ୍ଚନ୍, ରାମ ବିବାହ କାବ୍ୟର ରଚୟିତା କିଏ? ଏଇଟା OPSC PGTର ବି ଆସିଥିଲା, ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ରାମ ବିବାହ କାବ୍ୟର ରଚୟିତା କିଏ? ଅପସନ୍ରେ ଅଛି ବନମାଳୀ ଦାସ, ବିରେ ଅଛି ଅର୍ଜୁନ ଦାସ, ସିରେ ଅଛି ପୀତାମ୍ବର ଦାସ, ଡିରେ ଅଛି ଶ୍ରୀଧର ଦାସ। ରାମ ବିବାହ କାବ୍ୟର ରଚୟିତା ହେଉଛି ଅର୍ଜୁନ ଦାସ। ଠିକ ହେଲା। ତାର ଓଡ଼ିଆରେ ପ୍ରଥମ କାଳ୍ପନିକ କାବ୍ୟ କେଉଁଠି? ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ଏଥିରେ ଗୋଟେ କ୍ୱେଶ୍ଚନ୍ ଆସିବ, ନିଶ୍ଚିତ ଭାବରେ। ପ୍ରଥମ ଛନ୍ଦବଦ୍ଧ କାବ୍ୟ ହଉ କିମ୍ବା ପ୍ରଥମ କାଳ୍ପନିକ କାବ୍ୟ ହଉ। ଅପସନ୍ରେ ଅଛି କଳ୍ପଲତା, ବି ପରିମଳା, ସିରେ ଅଛି ଚାଟ ଇଚ୍ଛାବତୀ, ଡିରେ ଅଛି ଶଶିସେନା। କରେକ୍ଟ ଆନ୍ସର ହେଉଛି କଳ୍ପଲତା। ଓଡ଼ିଆରେ ପ୍ରଥମ କାଳ୍ପନିକ କାବ୍ୟ ହେଉଛି କଳ୍ପଲତା। ଠିକ ଅଛି। ତାପରେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ଶଙ୍କର ଦାସଙ୍କ କାବ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ଶଙ୍କର ଦାସଙ୍କ କାବ୍ୟ ଗ୍ରନ୍ଥ ନୁହେଁ? ଅପସନ୍ରେ ଅଛି କାଞ୍ଚନଲତା, ବିରେ ଅଛି ଲୀଳାବତୀ, ସିରେ ଅଛି ଉଷାବିଳାସ, ଡିରେ ଅଛି ପ୍ରେମଲୋଚନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ଶଙ୍କର ଦାସଙ୍କ କାବ୍ୟ ଗ୍ରନ୍ଥ ଶିଶୁ ଶଙ୍କର ଦାସଙ୍କ କାବ୍ୟ ଗ୍ରନ୍ଥ ହେଉଛି ଉଷାବିଳାସ। ବୁଝିଲା। ତାପରେ 17 ନମ୍ବର କ୍ୱେଶ୍ଚନ୍ ହେଉଛି, କପଟ କେଳି କାବ୍ୟର କବି କିଏ? କପଟ କେଳି କାବ୍ୟର କବି କିଏ? ଅପସନ୍ ଅଛି ଧନଞ୍ଜୟ ଭଞ୍ଜ, ବିରେ ଅଛି ରଘୁନାଥ ହରିଚନ୍ଦନ, ସିରେ ଅଛି କୁଞ୍ଜ ବିହାରୀ, ଡିରେ ଅଛି କପିଳେଶ୍ୱର। କପଟ କେଳି କାବ୍ୟର କବି କିଏ? କରେକ୍ଟ ଆନ୍ସର ହେଉଛି କପିଳେଶ୍ୱର ଦାସ। 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ମାଦଳସା କାବ୍ୟର ରଚୟିତା କିଏ? ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାଦଳସା କାବ୍ୟର ରଚୟିତା କିଏ? ଅପସନ୍ ଅଛି ବିଷ୍ଣୁ ଦାସ, ବିରେ ଅଛି ହରିହର ନରେନ୍ଦ୍ର, ସିରେ ଅଛି ପୁରୁଷୋତ୍ତମ, ଡିରେ ଅଛି ଶିଶୁ ଶଙ୍କର। ମାଦଳସା କାବ୍ୟର ରଚୟିତା କିଏ? ମାଦଳସା କାବ୍ୟର କବି ହେଉଛନ୍ତି ହରିହର ନରେନ୍ଦ୍ର। ଠିକ ହେଲା। ତାର ଚାଟ ଇଚ୍ଛାବତୀର ଲେଖକ କିଏ? ଚାଟ ଇଚ୍ଛାବତୀର ଲେଖକ କିଏ? ଅପସନ୍ ଅଛି ଚାନ୍ଦ କବି, ବିରେ ଅଛି ବନମାଳୀ ଦାସ, ସିରେ ଅଛି ପ୍ରତାପ ରାୟ, ଡିରେ ଅଛି ଅର୍ଜୁନ ଦାସ। ଚାଟ ଇଚ୍ଛାବତୀର ଲେଖକ ହେଉଛନ୍ତି ବନମାଳୀ ଦାସ। ବୁଝିଲା। ତାପରେ କେଉଁଟି ଦନାଇ ଦାସଙ୍କ ଦ୍ୱାରା ରଚିତ? ଏଠି କ୍ୱେଶ୍ଚନ୍ ଦେଇଛି, କେଉଁଟି ଦନାଇ ଦାସଙ୍କ ଦ୍ୱାରା ରଚିତ? ଇଚ୍ଛାବତୀ, ବିରେ ଅଛି ଗୋପୀ ଭାଷା, ସିରେ ଅଛି ମଦନ ମଞ୍ଜରୀ, ଡିରେ ଅଛି କପଟ କେଳି। କେଉଁଟି ଦନାଇ ଦାସଙ୍କ ଦ୍ୱାରା ରଚିତ? କରେକ୍ଟ ଆନ୍ସର ହେଉଛି ଗୋପୀ ଭାଷା। 21 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ କେଉଁଟି ପୌରାଣିକ କାବ୍ୟ? କେଉଁଟି ପୌରାଣିକ କାବ୍ୟ? ଏରେ ଅଛି ପରିମଳା, ବିରେ ଅଛି ରୁକ୍ମଣୀ ବିବାହ, ସିରେ ଅଛି ଶଶିସେନା, ଡିରେ ଅଛି ଚାଟ ଇଚ୍ଛାବତୀ।
ପୌରାଣିକ କାବ୍ୟ ଭିତରୁ ରୁକ୍ମଣୀ ବିବାହ ହେଉଛି ପୌରାଣିକ କାବ୍ୟ। ତାପରେ ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥଟି କାହାର ରଚନା? ଜଗନ୍ନାଥ ଚରିତାମୃତ ଗ୍ରନ୍ଥଟି କାହାର ରଚନା? ଅପସନ୍ ଏ ର ଅଛି ଦିବାକର ଦାସ, ବି ର ଅଛି ଦାମୋଦର ଦାସ, ସି ର ଦନାଇ ଦାସ, ଡି ର ଅଛି ଦେବଦୁର୍ଲ୍ଲଭ ଦାସ। ଜଗନ୍ନାଥ ଚରିତାମୃତ ହେଉଛି ଦିବାକର ଦାସଙ୍କର ରଚନା। ତାପରେ 23 ନମ୍ବର କ୍ୱେଶ୍ଚନ ହେଉଛି ପ୍ରେମଲୋଚନ କାବ୍ୟର କବି କିଏ? ପ୍ରେମଲୋଚନ କାବ୍ୟର କବି କିଏ? ଅପସନ୍ ଅଛି ଅର୍ଜୁନ ଦାସ, ବି ବିଷ୍ଣୁ ଦାସ, ସି ର ପ୍ରତାପ ରାୟ, ଡି ର ଦେବଦୁର୍ଲ୍ଲଭ ଦାସ। ପ୍ରେମଲୋଚନର ମାନେ କାବ୍ୟର କବି ହେଉଛନ୍ତି ବିଷ୍ଣୁ ଦାସ। ଆଉ 24 ନମ୍ବର କ୍ୱେଶ୍ଚନ ଦେଖିବା ଶଶିସେଣା କାବ୍ୟର ପ୍ରେରଣତା କିଏ? ଶଶିସେଣା କାବ୍ୟର ପ୍ରେରଣତା କିଏ? ଅପସନ୍ ଏ ର ଅଛି ବନମାଳୀ ଦାସ, ବି ର ଶ୍ରୀଧର ଦାସ, ସି ର ପ୍ରତାପ ରାୟ, ଡି ର ଧନଞ୍ଜୟ ଭଞ୍ଜ। ଶଶିସେଣା କାବ୍ୟର ପ୍ରେରଣତା କିଏ? କରେକ୍ଟ ଆନ୍ସର ହେଉଛି ସି ପ୍ରତାପ ରାୟ। ତାର 25 ନମ୍ବର କ୍ୱେଶ୍ଚନ ମଦନ ମଞ୍ଜରୀ କାବ୍ୟର କବି କିଏ? ମଦନ ମଞ୍ଜରୀ କାବ୍ୟର କବି କିଏ? ଅପସନ୍ ଏ ର ଅଛି ଘନଭଞ୍ଜ, ବି ର ଅଛି ହରିହର ନରେନ୍ଦ୍ର, ସି ର ଅଛି କାର୍ତ୍ତିକ ଦାସ, ଡି ର ଅଛି ଧନଞ୍ଜୟ ଭଞ୍ଜ। ମଦନ ମଞ୍ଜରୀ ର କବି କିଏ? କରେକ୍ଟ ଆନ୍ସର ହେଉଛି ଡି ଧନଞ୍ଜୟ ଭଞ୍ଜ। ପ୍ରଥମ ଓଡ଼ିଆ କାଳ୍ପନିକ କାବ୍ୟର ରଚୟିତା କିଏ? 26 ନମ୍ବର କ୍ୱେଶ୍ଚନ ପ୍ରଥମ ଓଡ଼ିଆ କାଳ୍ପନିକ କାବ୍ୟର ରଚୟିତା କିଏ? କାଳ୍ପନିକ କାବ୍ୟ ଏ ରହୁଛି ଅର୍ଜୁନ ଦାସ, ସି ରହୁଛି ବିଷ୍ଣୁ ଦାସ, ବି ରହୁଛି ରାମ ଦାସ, ଡି ରହୁଛି କୃଷ୍ଣ ଦାସ। ଆମେ ସେଠି ପଢ଼ିକି ପ୍ରଥମ ଆଇଲେ ପ୍ରଥମ କାଳ୍ପନିକ କାବ୍ୟ ହେଉଛି କଳ୍ପଲତା। ତାର ରଚୟିତା କିଏ? ଅପସନ୍ ଅଛି ଅର୍ଜୁନ ଦାସ। ଅର୍ଜୁନ ଦାସ ହିଁ କରେକ୍ଟ ଆନ୍ସର। ଠିକ ଅଛି। ତାପରେ କେଉଁ କାବ୍ୟଟି ସ୍ୱକୀୟ ପ୍ରେମର ନିର୍ଦ୍ଦେଶନ ମିଳେ? ସ୍ୱକୀୟ ପ୍ରେମର ନିର୍ଦ୍ଦେଶନ ମିଳେ। ଏ ର ଅଛି ଗୋପୀଭାଷା, ବି ର ଅଛି ରହସ୍ୟ ମଞ୍ଜରୀ, ସି ର ରୁକ୍ମଣୀ ବିବାହ, ଡି ର ଗୋପୀଚନ୍ଦନ। ଏହାର କରେକ୍ଟ ଆନ୍ସର ଅଛି ସି ରୁକ୍ମଣୀ ବିବାହ। ଆଉ 28 ନମ୍ବର କ୍ୱେଶ୍ଚନ ଗପକେଳି ନାମକ କାବ୍ୟର ରଚୟିତା କିଏ? ଗପକେଳି ନାମକ କାବ୍ୟର ରଚୟିତା କିଏ? ଏ ର ଅଛି ନରସିଂହ ସେଣ, ବି ର ମାଧବୀ ଦାସୀ, ସି ର କୁଞ୍ଜ ବିହାରୀ, ଡି ର କପିଳେଶ୍ୱର ଦାସ। ଗପକେଳି ନାମକ କାବ୍ୟର ରଚୟିତା କିଏ? ଏହାର କରେକ୍ଟ ଆନ୍ସର ହେଉଛି ଏ ନରସିଂହ ସେଣ। ତାପରେ କବି 29 ନମ୍ବର କବି ବୃନ୍ଦାବନ ଦାସଙ୍କ ରସବାରଦୀ ଗ୍ରନ୍ଥଟି କେଉଁ ମୂଳ ଗ୍ରନ୍ଥରୁ ଅନୁବାଦ କରାଯାଇଅଛି?
କବି ବୃନ୍ଦାବନ ଦାସଙ୍କ ରସବାରିଧି ଗ୍ରନ୍ଥଟି କେଉଁ ମୂଳ ଗ୍ରନ୍ଥରୁ ଅନୁବାଦ କରାଯାଇଅଛି? ରସବାରିଧି ଏର ଅଛି ରାମାୟଣ, ବିର ଅଛି ପଦ୍ମପୁରାଣ, ସିର ଅଛି ହରିବଂଶ, ଡିର ଅଛି ଗୀତ ଗୋବିନ୍ଦ। କବି ବୃନ୍ଦାବନ ଦାସଙ୍କ ରସବାରିଧି ଗ୍ରନ୍ଥଟିକୁ କେଉଁ ମୂଳ ଗ୍ରନ୍ଥରୁ ଅନୁବାଦ କରାଯାଇଅଛି? କରେକ୍ଟ ଆନ୍ସର ହେଉଛି ଗୀତ ଗୋବିନ୍ଦରୁ ଏହାକୁ ଅନୁବାଦ କରାଯାଇଅଛି। 30 ନମ୍ବର କ୍ୱେଶ୍ଚିନ୍, ଖୁଦୁରୁକୁଣି ଓଷା ପୁସ୍ତକର ରଚୟିତା କିଏ? ଖୁଦୁରୁକୁଣି ଓଷା ପୁସ୍ତକର ରଚୟିତା କିଏ? ଖୁଦୁରୁକୁଣି ଓଷା ପୁସ୍ତକର ରଚୟିତା କିଏ? ଅପସନ୍ ଏ ର ଅଛି ବନମାଳୀ ଦାସ, ବି ର ଅଛି ଶ୍ରୀଧର ଦାସ, ସି ର ଅଛି ପୁରୁଷୋତ୍ତମ, ଡି ର ଅଛି ଗୋପୀନାଥ ଦାସ। ଖୁଦୁରୁକୁଣି ଓଷା ପୁସ୍ତକର ରଚୟିତା କିଏ? ଠିକ୍ କରେକ୍ଟ ଆନ୍ସର ହେଉଛି ଗୋପୀନାଥ ଦାସ। ତାପରେ ଜ୍ଞାନ ଚୂଡ଼ାମଣି ଗ୍ରନ୍ଥର ରଚୟିତା କିଏ? 31 ନମ୍ବର କ୍ୱେଶ୍ଚିନ୍, ଜ୍ଞାନ ଚୂଡ଼ାମଣି ଗ୍ରନ୍ଥର ରଚୟିତା କିଏ? ଅପସନ୍ରେ ଅଛି ଚାନ୍ଦ ଦାସ, ବି ର ଅଛି ଭଉଁରୀ ଦାସ, ସି ର ବିଷ୍ଣୁ ଦାସ, ଡି ର ଅଛି ଶଙ୍କର ଦାସ। ଜ୍ଞାନ ଚୂଡ଼ାମଣି ଗ୍ରନ୍ଥର ରଚୟିତା କିଏ? ଏର କରେକ୍ଟ ଆନ୍ସର ହେଉଛି ଭଉଁରୀ ଦାସ। 32 ନମ୍ବର କ୍ୱେଶ୍ଚିନ୍ ଦେଖିବା, ରାମ ବିବାହ କାବ୍ୟର ସମ୍ପାଦକ କିଏ? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବ ପିଲାମାନେ। ରାମ ବିବାହ କାବ୍ୟର ସମ୍ପାଦକ କିଏ? ଅପସନ୍ ଏ ର ଅଛି ଆତବଲ୍ଲଭ ମହାନ୍ତି, ବି ର ଅଛି କୁଞ୍ଜ ବିହାରୀ ଦାସ, ସି ର ଅଛି ନୀଳମଣି ମିଶ୍ର, ଡି ର ଅଛି ସୂର୍ଯ୍ୟନାରାୟଣ ଦାସ। ରାମ ବିବାହ କାବ୍ୟର ସମ୍ପାଦକ ହେଉଛନ୍ତି ଆତବଲ୍ଲଭ ମହାନ୍ତି। 33 ନମ୍ବର କ୍ୱେଶ୍ଚିନ୍ ଦେଖିବା, କଳ୍ପଲତା କାବ୍ୟର ସମ୍ପାଦକ କିଏ? କଳ୍ପଲତା କାବ୍ୟର ସମ୍ପାଦକ କିଏ? 33 ନମ୍ବର କ୍ୱେଶ୍ଚିନ୍, ଅପସନ୍ ହେଉଛି ନଟବର ସାମନ୍ତରାୟ, କେଦାରନାଥ ମହାପାତ୍ର, ସି ର ସଦାଶିବ ରଥ ଶର୍ମା, ଡି ର ବଂଶୀଧର ମହାନ୍ତି। କଳ୍ପଲତା କାବ୍ୟର ସମ୍ପାଦକ କିଏ? କରେକ୍ଟ ଆନ୍ସର ହେଉଛି କେଦାରନାଥ ମହାପାତ୍ର। ତାର 34 ନମ୍ବର କ୍ୱେଶ୍ଚିନ୍, ମିଳନ ଚଉତିଶାର ରଚୟିତା କିଏ? ମିଳନ ଚଉତିଶାର ରଚୟିତା କିଏ? ଅପସନ୍ ଏ ର ଅଛି ପ୍ରତାପ ରାୟ, ଅପସନ୍ ବି ର ଶଙ୍କର ଦାସ, ଅପସନ୍ ସି ର ଅର୍ଜୁନ ଦାସ, ଅପସନ୍ ଡି ର ଅଛି ନରସିଂହ ସେଣ। ମିଳନ ଚଉତିଶାର ରଚୟିତା କିଏ? ଏହାର କରେକ୍ଟ ଆନ୍ସର ହେଉଛି ଅର୍ଜୁନ ଦାସ। 35 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପଦ୍ମପୁରାଣ ଅବଲମ୍ବନରେ କେଉଁ କାବ୍ୟଟି ରଚିତ? ପଦ୍ମପୁରାଣ ଅବଲମ୍ବନରେ କେଉଁ କାବ୍ୟଟି ରଚିତ ହେଇଛି? ଅପସନ୍ ଏ ର ଅଛି ଶଶି ସେଣା, ଅପସନ୍ ବି ର ଅଛି ରହସ୍ୟ ମଞ୍ଜରୀ, ଅପସନ୍ ସି ର ଅଛି ରୁକ୍ମଣୀ ବିବାହ, ଅପସନ୍ ଡି ର ଅଛି କଳ୍ପଲତା। ପଦ୍ମପୁରାଣ ଅବଲମ୍ବନରେ କେଉଁ କାବ୍ୟଟି ରଚିତ? କରେକ୍ଟ ଆନ୍ସର ହେଉଛି ରୁକ୍ମଣୀ ବିବାହ। ତାର 36 ନମ୍ବର କ୍ୱେଶ୍ଚିନ୍ ଦେଖିବା, କାଞ୍ଚି କାବେରୀର କଥାବସ୍ତୁ କେଉଁଥିରୁ ଗ୍ରହଣ କରାଯାଇଛି?
କାଞ୍ଚି କାବେରୀର କଥାବସ୍ତୁ କେଉଁଥିରୁ ଗ୍ରହଣ କରାଯାଇଛି? 36 ନମ୍ବର କ୍ୱେଶ୍ଚନ୍। ଅପସନ୍ ଅଛି ଏ ରେ ଅଛି ଭାଗବତ, ବି ର ଅଛି ପଦ୍ମପୁରାଣ, ସି ର ଅଛି ମାଦଳା ପାଞ୍ଜି, ଡି ର ଅଛି ଗୀତ ଗୋବିନ୍ଦ। ଏଇଟା ତ ସମସ୍ତେ ଜାଣିଥିବେ। କାଞ୍ଚି କାବେରୀର କଥାବସ୍ତୁ କେଉଁଥିରୁ ଗୃହୀତ ହୋଇଛି? କରେକ୍ଟ ଆନ୍ସର ହେଉଛି ମାଦଳା ପାଞ୍ଜିରୁ। ଠିକ୍ ଅଛି। ତାର 37 ନମ୍ବର କ୍ୱେଶ୍ଚନ୍ ହେଉଛି ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ପ୍ରକାର ଉକ୍ତି ଚିତ୍ର ଅଙ୍କିତ? ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ପ୍ରକାରର ଭକ୍ତି ଚିତ୍ର ଅଙ୍କିତ? ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ପ୍ରକାରର ଭକ୍ତି ଚିତ୍ର ଅଙ୍କିତ? ଅପସନ୍ ଅଛି ସକିଆ ପ୍ରେମ ଭକ୍ତି, ବି ର ଅଛି ପରକିଆ ପ୍ରେମ ଭକ୍ତି, ସି ର ଅଛି ରାଗାନୁଗା ପ୍ରେମ ଭକ୍ତି, ଡି ର ସୁଧା ଭକ୍ତି। ରହସ୍ୟ ମଞ୍ଜରୀ କାବ୍ୟରେ ରାଗାନୁଗା ପ୍ରେମ ଭକ୍ତି ଅଛି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଗପ ଜୀବନ ଚଉତିଶା ରଚନାଟି କାହାର? ଗପ ଜୀବନ ଚଉତିଶା ରଚନାଟି କାହାର? ଅପସନ୍ରେ ଅଛି ଗପ ଜୀବନ ଚଉତିଶା। ଅପସନ୍ରେ ଅଛି ବିଷ୍ଣୁ ଦାସ, ବି ର ଅଛି ଚାନ୍ଦ ଦାସ, ସି ର ଅଛି କାର୍ତ୍ତିକ ଦାସ, ଡି ର ଅଛି ବନମାଳୀ ଦାସ। ଗପ ଜୀବନ ଚଉତିଶାର ରଚୟିତା ରଚନାଟି କାହାର? ଗପ ଜୀବନ ଚଉତିଶା ହେଉଛି ଚାନ୍ଦ ଦାସ ରଚନା କରିଛନ୍ତି। ତାପରେ 39 ନମ୍ବର କ୍ୱେଶ୍ଚନ୍ ଦେଖିବା। କାଞ୍ଚନଲତା ରଚନାଟି କାହାର କାବ୍ୟକୃତି? 39 ନମ୍ବର କ୍ୱେଶ୍ଚନ୍ ହେଉଛି କାଞ୍ଚନଲତା କାବ୍ୟଟି କାହାର କାବ୍ୟକୃତି? ଅପସନ୍ ଏ ର ଅଛି ପ୍ରତାପ ରାୟ, ଅପସନ୍ ବି ର ଶ୍ରୀଧର ଦାସ, ଅପସନ୍ ସି ର ଦନାଇ ଦାସ, ଅପସନ୍ ଡି ର ଅଛି ପାର୍ଥ ଶ୍ରୀ ଚନ୍ଦନ। କାଞ୍ଚନଲତା କାବ୍ୟଟି କାହାର କୃତି? କାଞ୍ଚନଲତା ହେଉଛି ଶ୍ରୀଧର ଦାସ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। 40 ନମ୍ବର କ୍ୱେଶ୍ଚନ୍ ଦେଖିବା। ବାଣପୁର ନନ୍ଦିନୀ ଉଷାଙ୍କ ଓ ଅନିରୁଦ୍ଧଙ୍କର ପ୍ରଣୟ ଉପାଖ୍ୟାନକୁ କେନ୍ଦ୍ର କରି କେଉଁ କାବ୍ୟଟି ରଚିତ? 40 ନମ୍ବର କ୍ୱେଶ୍ଚନ୍ ହେଉଛି ବାଣପୁରର ନନ୍ଦିନୀ ଉଷାଙ୍କ ଓ ଅନିରୁଦ୍ଧଙ୍କର ପ୍ରଣୟ ଉପାଖ୍ୟାନକୁ କେନ୍ଦ୍ର କରି କେଉଁ କାବ୍ୟଟି ରଚିତ? ଅପସନ୍ରେ ଅଛି ଏ ର ଅଛି ପ୍ରେମାଲୋଚନା, ବି ର ଅଛି ଚାଟ ଇଚ୍ଛାବତୀ, ସି ର ଉଷାବିଳାସ, ଡି ର ଅଛି ଶଶୀ ସେଣା। ଉଷା ଓ ଅନିରୁଦ୍ଧଙ୍କ ପ୍ରଣୟ ଉପାଖ୍ୟାନ। ହେଲା ଚାଟ ଇଚ୍ଛାବତୀ ହେଲା ଚାଟ ଇଚ୍ଛାବତୀ। ତାପରେ 41 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୀତ ଗୋବିନ୍ଦକୁ ଓଡ଼ିଆରେ ଅନୁବାଦ କେଉଁ କବିଙ୍କ କୃତ? 41 ନମ୍ବର କ୍ୱେଶ୍ଚନ୍ ଅଛି ଗୀତ ଗୋବିନ୍ଦଙ୍କୁ ଓଡ଼ିଆରେ ଅନୁବାଦ କେଉଁ କବିଙ୍କ କୃତି? ଗୀତ ଗୋବିନ୍ଦକୁ କେଉଁ ଓଡ଼ିଆ ଅନୁବାଦକ ପ୍ରଥମ କରିଥିଲେ? ଅପସନ୍ ଅଛି ଧରଣୀଧର ମିଶ୍ର, ବି ର ଅଛି ବିଷ୍ଣୁ ଦାସ, ସି ର ଲୋକନାଥ, ଡି ର ଅଛି କପିଳେଶ୍ୱର। ଗୀତ ଗୋବିନ୍ଦକୁ ଓଡ଼ିଆରେ ଅନୁବାଦ କେଉଁ କବିଙ୍କ କୃତି? ଏହା କରେକ୍ଟ ଆନ୍ସର ହେଉଛି ଏ ଧରଣୀଧର ମିଶ୍ର। ତାରେ 42 ନମ୍ବର କ୍ୱେଶ୍ଚନ୍ ହେଉଛି ଅର୍ଜୁନ ଦାସଙ୍କ ରଚିତ କାବ୍ୟ ରାମବିବାହ କେତୋଟି ଛାନ୍ଦରେ ସମାହାର? ଅର୍ଜୁନ ଦାସ ଯେଉଁ ରଚନା କରିଛନ୍ତି ରାମବିବାହ ସେଟା କେତେ ଛାନ୍ଦ ବିଶିଷ୍ଟ? ଅପସନ୍ ଏ ର ଅଛି 8ଟି, ବି ର 10ଟି, ସି ର 12ଟି, ଡି ର 14ଟି। ରାମବିବାହ 12 ଛାନ୍ଦ ବିଶିଷ୍ଟ। ତାପରେ ଆମେ ଦେଖିବା ଶଶୀ ସେଣା କେଉଁ ପ୍ରକାର କାବ୍ୟ?
এটা 2 নম্বର क्वेश्चन ଥିଲା ରିପିଟ୍ ହେଇଛି ବୋଧେ। ଶଶିଶେଣା କେଉଁ ପ୍ରକାର କାବ୍ୟ? ଅପସନ୍ରେ ଅଛି କାଳ୍ପନିକ, ବିର ଅଛି ପୌରାଣିକ, ସିର ଅଛି ଐତିହାସିକ, ଡିର ଅଛି ଚଉତିଶା। ଶଶିଶେଣା କେଉଁ ପ୍ରକାର କାବ୍ୟ? ଶଶିଶେଣା ହେଉଛି କାଳ୍ପନିକ କାବ୍ୟ। ଠିକ ଅଛି। ଟିକେ ଅଛି ଏଇଟା ଦେଖିଦେବା। ଏର 85 ନମ୍ବର क्वेश्चन ଦେଖିବା। ଉଷା ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଉଷା ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ରଚନା? ଅପସନ୍ରେ ଅଛି 10ଟି, ବିର ଅଛି 12ଟି, ସିର 15ଟି, ଡିର 16ଟି। ଉଷା ବିଳାସ କାବ୍ୟଟି ହେଉଛି 12 ଛାନ୍ଦ ବିଶିଷ୍ଟ। ଆଜିକା